ଓଁ ନମଃ ଶିବାୟ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ନମୋ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓଁ ଶ୍ରୀ ଜଗନ୍ନାଥାୟ ନମଃ। ଓଁ ଶ୍ରୀ ଜଗନ୍ନାଥାୟ ନମଃ। ଓଁ ଶ୍ରୀ ଜଗନ୍ନାଥାୟ ନମଃ। ଆମର ଏଇ ଭକ୍ତି ଚ୍ୟାନେଲ ବିଶ୍ୱଗୁରୁ ସନାତନକୁ ମୋର ସମସ୍ତ ସନାତନ ପ୍ରେମୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜି ଆମେ ରାମାୟଣର ଏକ ନୂତନ କଥାବସ୍ତୁ ବିଷୟରେ ଆଲୋକପାତ କରିବା। ଏହି କଥାଟି ହେଉଛି ଇନ୍ଦ୍ରଜିତ ବଧ ବା ଇନ୍ଦ୍ରଜିତର ସଂହାର। ରାମ ରାବଣଙ୍କ ସହିତ ଯେଉଁ ଯୁଦ୍ଧ ଆମେ ସମସ୍ତେ ଜାଣନ୍ତି, ରାବଣର ପୁତ୍ର ମେଘଦୂତ ବା ଇନ୍ଦ୍ରଜିତ, ଇଏ ହେଉଛି ବିଶ୍ୱଜୟୀ ବୀର। ସ୍ୱୟଂ ଇନ୍ଦ୍ରଙ୍କୁ ଇଏ ଯୁଦ୍ଧରେ ପରାସ୍ତ କରିଛି, ସେଥିପାଇଁ ତାର ନାଁ ହେଉଛି ଇନ୍ଦ୍ରଜିତ। ଇନ୍ଦ୍ରଜିତକୁ ଯଦି ନିଧନ ନ କରାଯାଏ, ତେବେ ରାବଣକୁ ପରାସ୍ତ କରିବା କଷ୍ଟସାଧ୍ୟ, ଦୁଃସାଧ୍ୟ ବୋଲି କହିଛି ବିଭୀଷଣ ଶ୍ରୀ ରାମଚନ୍ଦ୍ରଙ୍କୁ। ତେଣୁ ଇନ୍ଦ୍ରଜିତକୁ ବଧ କରିବାର ଉପାୟ କ'ଣ, ରାମଚନ୍ଦ୍ର ପଚାରିଛନ୍ତି ବିଭୀଷଣଙ୍କୁ। ବିଭୀଷଣ କହିଛନ୍ତି, ଇନ୍ଦ୍ରଜିତକୁ ବଧ କରିବାର ଉପାୟ ହେଉଛି ଯେଉଁ ବ୍ୟକ୍ତି 12 ବର୍ଷ କାଳ ମୈଥୁନ କରିନଥିବ, 12 ବର୍ଷ କାଳ ଶୋଇନଥିବ, 12 ବର୍ଷ କାଳ ଆହାର ଗ୍ରହଣ କରିନଥିବ, ସେଇ ବୀର ଏଇ ମେଘନାଦ ଇନ୍ଦ୍ରଜିତକୁ ବଧ କରିବ। ଏବଂ ଆଉ ଗୋଟିଏ କଥା, ଲଙ୍କାର ଏକ ନିକାଞ୍ଚନ ଜାଗାରେ ନିକୁମ୍ଭିଲା ନାମକ ଏକ ବଟବୃକ୍ଷ ଅଛି। ସେଇ ବଟବୃକ୍ଷର ସ୍ଥଳ ଭାଗରେ, ବଟବୃକ୍ଷର ତଳେ ଗୋଟିଏ ଗହୀର ଅଛି ପାତାଳକୁ। ସେଇ ଗହୀର ମଧ୍ୟରେ ଇନ୍ଦ୍ରଜିତ କାଲି ଯଜ୍ଞ କରିବ ଏବଂ ସେ ଯଜ୍ଞରେ ଛାଗର ରୁଧିର ବା ଛେଳିର ରକ୍ତକୁ ଆହୁତି ଦେବ ଏବଂ ସେ ଯଜ୍ଞରୁ ଏକ ଦିବ୍ୟ ରଥ ବାହାରିବ, ଯେଉଁ ରଥ ଉପରେ ବସି ଇନ୍ଦ୍ରଜିତ ଯୁଦ୍ଧ କଲେ ବିଶ୍ୱର କୌଣସି ଶକ୍ତି ଇନ୍ଦ୍ରଜିତକୁ ପରାସ୍ତ କରିପାରିବ ନାହିଁ। ଏସବୁ କଥା ଶୁଣିବା ପରେ ସ୍ୱୟଂ ଶ୍ରୀ ରାମଚନ୍ଦ୍ର, ବଜରଙ୍ଗ ବାଲି ହନୁମାନ, ଭଲ୍ଲୁକ ରାଜା ଜାମ୍ବବାନ ଏବଂ କିଷ୍କିନ୍ଦାର ରାଜା ଇଏ ସୁଗ୍ରୀବ, ଇଏ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏଭଳି ବୀର ଆମ ମଧ୍ୟରେ କିଏ, ଯିଏ ଇନ୍ଦ୍ରଜିତକୁ ବଧ କରିପାରିବ? ମୌନ ଭାବରେ ବସିଥିବା ସାନୁଜ ଲକ୍ଷ୍ମଣ ସଙ୍ଗେ ସଙ୍ଗେ ଉତ୍ତର ବାଢ଼ିଲେ, ମୁଁ ହିଁ ଇନ୍ଦ୍ରଜିତକୁ ବଧ କରିବି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାମଚନ୍ଦ୍ର କହିଲେ, ଆରେ ବାବୁ, ମୁଁ ଜାଣେ 12 ବର୍ଷ ତୁ ଅନିଦ୍ରା ରହିଛୁ, କାରଣ କୁଟୀରରେ ତୁ ତୋର ଭାଉଜ ଏବଂ ବଡ଼ ଭାଇଙ୍କୁ ସଦା ସର୍ବଦା ସୁରକ୍ଷା ଦେଇଛୁ। ତୁ 12 ବର୍ଷ ଅନିଦ୍ରା ରହିପାରୁ ଏବଂ 12 ବର୍ଷ ତୁ ସ୍ତ୍ରୀ ସଙ୍ଗ କରିନାହୁଁ, କାରଣ ତୁ ତୋର ପତ୍ନୀକୁ ଅଯୋଧ୍ୟାରେ ଛାଡ଼ି ଆମ ସହିତ ବନବାସରେ ଅଛୁ। ଏବଂ 12 ବର୍ଷ ତୁ ଅନାହାରରେ କିପରି ରହିଲୁ? 12 ବର୍ଷ ଅନାହାର ରହିବା କ'ଣ ସମ୍ଭବ, ମାନେ ଇଏ ସହଜ ସାଧ୍ୟ? ଲକ୍ଷ୍ମଣ କହିଲେ, ଭାଇ, ମୁଁ ଯେତେବେଳେ ବଣରୁ ଫଳମୂଳ ସଂଗ୍ରହ କରି ଆଣେ, ତାକୁ ମା ଜାନକୀ ଚାରି ଭାଗ କରନ୍ତି। ଗୋଟିଏ ଭାଗ ଆପଣଙ୍କ ପାଇଁ ରୁହେ, ଗୋଟିଏ ଭାଗ ମା ନିଜ ପାଇଁ ରଖନ୍ତି, ଗୋଟିଏ ଭାଗ ମା ମୋତେ ଦିଅନ୍ତି ଏବଂ ଅନ୍ୟ ଭାଗଟି ରୁହେ ଅତିଥିମାନଙ୍କ ପାଇଁ। ମୋତେ ଯେଉଁ ଭାଗ ଦିଆଯାଏ, କେବେ ମା ସତୀ ଜାନକୀ କିମ୍ବା ହେ ଅଗ୍ରଜ ରାମଚନ୍ଦ୍ର, ଆପଣ ମୋତେ କେବେ କହିନାହାନ୍ତି, ଲକ୍ଷ୍ମଣ, ତୁମେ ଏଇ ଖାଦ୍ୟକୁ ଗ୍ରହଣ କର। ତେଣୁ ଆପଣଙ୍କର ବିନା ନିର୍ଦ୍ଦେଶରେ ମୁଁ କୌଣସି କାର୍ଯ୍ୟ କରେ ନାହିଁ। ଯେହେତୁ ଆପଣଙ୍କର ଆଦେଶ ମିଳିନାହିଁ, ତେଣୁ ମୁଁ 12 ବର୍ଷ ଯାଏ କୌଣସି ଖାଦ୍ୟ ଗ୍ରହଣ କରିନାହିଁ। ଆଶ୍ଚର୍ଯ୍ୟ ହୋଇଗଲେ ରାମଚନ୍ଦ୍ର। ନୟନରୁ ଝରିଗଲା ଅବିରତ ଅଶ୍ରୁ। କାନ୍ଦ କାନ୍ଦ ବଦନରେ କହିଲେ, "ହେ ସାନୁଜ ଲକ୍ଷ୍ମଣ, ତୁମ ଭଳି ଭାଇ ପୃଥିବୀରେ ମିଳିବା ବିରଳ।" ଏବଂ ଏଠି ଆମେ ଗୋଟିଏ କଥା ବୁଝିବା। ଜଣେ ବ୍ୟକ୍ତି 12 ବର୍ଷ ଉପବାସ ରହିବା, 12 ବର୍ଷ ନ ଖାଇ ବଞ୍ଚିବା କ'ଣ ସମ୍ଭବ? କିନ୍ତୁ ଏ କ୍ଷେତ୍ରରେ ସମ୍ଭବ। କାରଣ ଆମେ ସମସ୍ତେ ଜାଣିଛନ୍ତି, ନିଜେ ସାନୁଜ ଲକ୍ଷ୍ମଣ ହେଉଛନ୍ତି ଶେଷନାଗଙ୍କର ଅବତାର। ଇଏ ଯେହେତୁ ସର୍ପ ଜାତି, ସର୍ପ ପବନ ଖାଇ ବଞ୍ଚେ, ତା ପାଇଁ କୌଣସି ଆହାରର ଲୋଡ଼ା ନାହିଁ। ଏଇ ନ୍ୟାୟରେ ଲକ୍ଷ୍ମଣ 12 ବର୍ଷ ବିନା ଆହାରରେ ବଞ୍ଚିଛନ୍ତି। ଲକ୍ଷ୍ମଣଙ୍କର ଏତାଦୃଶ ବାକ୍ୟ ଶୁଣି ଆନନ୍ଦିତ ହୋଇଗଲେ ମର୍କଟ ଭଲ୍ଲୁକ ବାହିନୀ। ଏକ ନୂତନ ଶକ୍ତି ସଞ୍ଚାର ହେଲା ସେମାନଙ୍କ ଦେହରେ। ବିଭୀଷଣଙ୍କର ନିର୍ଦ୍ଦେଶରେ ନିଜେ କିଷ୍କିନ୍ଦାର ରାଜା ସୁଗ୍ରୀବ, ହନୁମାନ ଏବଂ ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିବା ପାଇଁ ବାହାରି ପଡ଼ିଲେ। ବିଭୀଷଣ ଲଙ୍କାର ସେଇ ଯେଉଁ ନିକୁମ୍ଭିଲା ବଟବୃକ୍ଷ ନିକଟକୁ ନେଇଗଲା ଶ୍ରୀ ଲକ୍ଷ୍ମଣଙ୍କୁ, ହନୁମାନଙ୍କୁ ଏବଂ ସୁଗ୍ରୀବଙ୍କୁ। ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ ଏବଂ ବିଭୀଷଣ ନିକୁମ୍ଭିଲା ବଟ ତଳେ ଥିବା ସେଇ ଗାତ୍ରରେ ପାତାଳପୁରକୁ ଗମନ କଲେ ଏବଂ ଯେଉଁଠି ଇନ୍ଦ୍ରଜିତ ଯଜ୍ଞ କରୁଥିଲା, ଏଇ ମର୍କଟ ବାହିନୀ ସେ ଯଜ୍ଞକୁ ଭଙ୍ଗ କଲେ। ଆଶ୍ଚର୍ଯ୍ୟ ହୋଇଗଲା ଇନ୍ଦ୍ରଜିତ। ଏଭଳି ଏକ ଅଜ୍ଞାତ ଜାଗାକୁ ଆସିବାର ବାଟ ଏମାନେ ପାଇଲେ କେଉଁଠୁ? ଏକୁ ଜଣେଇଲା କିଏ? ଦେଖିଲା ନିକଟରେ ଅଛନ୍ତି କାକା ଶ୍ରୀ ବିଭୀଷଣ। ଉତ୍ତେଜିତ ହେଲା ଇନ୍ଦ୍ରଜିତ ଏବଂ ବହୁତ ଭର୍ତ୍ସନା କରିଛି ନିଜର କାକାଙ୍କୁ। ଇନ୍ଦ୍ରଜିତ ଦେଖିଲା, ଯଜ୍ଞ ତ ବିଭ୍ରାଟ ହେଇଛି, ଯଜ୍ଞରୁ ତ ଆଉ ଦିବ୍ୟ ରଥ ବାହାରିବାର ସମ୍ଭାବନା ନାହିଁ। ନିଜେ ଲକ୍ଷ୍ମଣ ସହିତ ଯୁଦ୍ଧ ଆରମ୍ଭ କଲା। ବହୁ ମାୟା ଯୁଦ୍ଧରେ ପାରଙ୍ଗମ ହେଉଛି ଇନ୍ଦ୍ରଜିତ। କିନ୍ତୁ ସମସ୍ତ ୟାର ଯେଉଁ ଅଛି ଉପାୟ, ଏଇ ଯେଉଁ ମାୟାକୁ କାଟିବା ପାଇଁ ଯେଉଁ ଯେଉଁ ଉପାୟମାନ ରହିଛି, ତାକୁ ସବୁ ବିଭୀଷଣ ବତେଇ ଦେଲେ ଲକ୍ଷ୍ମଣଙ୍କୁ। ଲକ୍ଷ୍ମଣଙ୍କର ଶରାଘାତରେ ବିଭୀଷଣର ମସ୍ତକ ଛିଣ୍ଡି ଯାଇଛି, ମସ୍ତକ କଟିଛି ଏବଂ ସେ ମସ୍ତକଟି ଯାଇ ପଡ଼ିଛି ରାମଙ୍କର ଶିବିରରେ। ବିଭୀଷଣର ନିଧନରେ ସମଗ୍ର ଲଙ୍କାରେ ଶୋକର ଛାୟା ଖେଳିଯାଇଛି। ରାବଣ ବ୍ୟତିବ୍ୟସ୍ତ ହୋଇପଡ଼ିଛି। ମା ମନ୍ଦୋଦରୀ କାନ୍ଦୁଛନ୍ତି ଏବଂ ଦେବତାମାନେ ଆକାଶରୁ ପୁଷ୍ପ ବୃଷ୍ଟି କଲେ। ଏଇଭଳି ଜଣେ କ୍ରୂର ରାକ୍ଷସ, ଯିଏ ଆଜି ପୃଥିବୀ ପୃଷ୍ଠରୁ ବିଦାୟ ନେଇଛି ଏବଂ ପୃଥିବୀରୁ ଏକ ବିରାଟ କାୟ ବିପଦ ହଟିଯାଇଛି। ଏଇ ସଂକେତରେ, ଏଇ ଖୁସିରେ ଗନ୍ଧର୍ବମାନେ ଆକାଶରେ ନୃତ୍ୟ ଆରମ୍ଭ କଲେ। ଦେବତାମାନେ ଲକ୍ଷ୍ମଣ, ବିଭୀଷଣ, ହନୁମାନ ଏବଂ ସୁଗ୍ରୀବଙ୍କ ଉପରେ ପୁଷ୍ପ ବୃଷ୍ଟି କଲେ। ଏଇଭଳି ଭାବରେ ଇନ୍ଦ୍ରଜିତର ବଧ ହୋଇଛି ଏବଂ ରାବଣର ଏକ ମହାନ ବୀର, ରାବଣର ଜଣେ ଧୁରନ୍ଧର ବୀର ଲଙ୍କା କଟକରୁ ବିଦାୟ ନେଇଛନ୍ତି। ଆଜିର ଏଇ କଥାବସ୍ତୁଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆମେ ଆସନ୍ତା ଏକ ଅଧ୍ୟାୟରେ ଆଉ ଏକ ନୂତନ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।